శాస్త్రీ స్వయం సుకృతి నంగ భువన సలక్ష్మి పాపాత్మని తంకృత దయా హృదయ సో బుద్ధి శ్రద్ధా సతంకుల జన ప్రభవ సలజ్య తం తానతస్మ పరిపాలయ దేవి విశ్వహం ଆଜି ହେଉଛି ପବିତ୍ର ମହାବିଷୁବ ସଂକ୍ରାନ୍ତି ବା ପଣା ସଂକ୍ରାନ୍ତି। ଆଜିର ଦିନରେ ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ାଠାରେ ପୂଜା ପାଉଥିବା ମା ଅଧିଷ୍ଠାତ୍ରୀ ଦେବୀଙ୍କ ପୀଠରେ ହଜାର ହଜାର ଭକ୍ତଙ୍କ ଭିଡ଼ ଦେଖିବାକୁ ମିଳେ। କାରଣ ପ୍ରତ୍ୟେକ ବର୍ଷ ପଣା ସଂକ୍ରାନ୍ତିରେ ଦୁର୍ଗମ ଅଞ୍ଚଳଠାରୁ ଆରମ୍ଭ କରି ବିଭିନ୍ନ ଗ୍ରାମମାନଙ୍କରୁ ଛୁଟି ଆସନ୍ତି ହଜାର ହଜାର ଭକ୍ତ, ଆଉ ତାପରେ ଦେଖାଦିଏ ମନ୍ଦିର ବିଢ଼ାରେ ହଜାର ହଜାର ଭକ୍ତଙ୍କ ସମାଗମ। ହେଲେ କରୋନା ତାଣ୍ଡବତାକୁ ଆଖି ଆଗରେ ରଖି ସ୍ଥାନୀୟ ପ୍ରଶାସନ ଓ ମନ୍ଦିର କମିଟି ତରଫରୁ ପଣା ସଂକ୍ରାନ୍ତି ଉତ୍ସବକୁ ସମ୍ପୂର୍ଣ୍ଣ ବନ୍ଦ କରିଦିଆଯାଇଛି। ମନ୍ଦିରରେ ସାଧାରଣ ରୀତିନୀତି ଅନୁସାରେ ପୂଜାର୍ଚ୍ଚନା ହେଉଥିବା ବେଳେ ଭକ୍ତଙ୍କ ସମାଗମକୁ ସ୍ଥାନୀୟ ପ୍ରଶାସନ ସମ୍ପୂର୍ଣ୍ଣ ରୂପେ ବାରଣ କରିଦେଇଛି, ଯାହାକୁ ନେଇ ମନ୍ଦିର କମିଟି ମଧ୍ୟ ସମ୍ପୂର୍ଣ୍ଣ କଟକଣାକୁ ପାଳନ କରିଛି। ଭକ୍ତ ବତ୍ସଳ ମାଆସିନା ମନ୍ଦିରରେ ପୂଜା ପାଉଛନ୍ତି, ହେଲେ ବିନା ଭକ୍ତରେ ମନ୍ଦିର ବେଢ଼ା ଯେମିତି ଖାଁ ଖାଁ ଲାଗୁଛି। ଲକଡାଉନ ସମୟରେ ମା ଭଗବତୀ ତାରିଣୀଙ୍କ ପୀଠରେ ମହାବିଶ୍ୱ ସଂକ୍ରାନ୍ତି ଉପଲକ୍ଷେ କୌଣସି ଭକ୍ତଙ୍କର ଜନା ସମାରୋହ ନାହିଁ କି କମିଟି ତରଫରୁ କୌଣସି ଉଦ୍ୟମ ବି ନାହିଁ। ଏ ଅଞ୍ଚଳର ଭକ୍ତମାନେ ନିଜ ନିଜର ଘରେ ରହି ଦେବୀଙ୍କୁ ଧ୍ୟାନ କରୁଛନ୍ତି, ଡାକୁଛନ୍ତି, କିନ୍ତୁ ମୋର ଏ ପଚିଶ ବର୍ଷ ମଧ୍ୟରେ ଏଭଳି କେବେ ଦିନେ ଦେଖାଦେଇନଥିଲା। କରୁଣା ପାଇଁ ଆଜି ମା ଭଗବତୀ ତାରିଣୀ ଦେବୀ ଇଏ ଲୋକମାନଙ୍କ ପାଇଁ ବହୁ ଦୁଃଖରେ ବସିଛନ୍ତି। ଯେଉଁ ବେଢ଼ାର ଦିନେ ଘଣ୍ଟ, ହୁଳହୁଳି, ତାଳ, ମାଦଳ, କୀର୍ତ୍ତନ ସାଙ୍ଗକୁ ମନ୍ତ୍ରଧ୍ୱନିରେ ପୁରା ପରିବେଶ ପୁକମ୍ପିତ ହୋଇଉଠେ, କରୋନାର ଆଗରେ ସବୁ ଯେମିତି ଶୂନ୍ୟ ହୋଇପଡ଼ିଛି। ତିନି ଦିନ ଧରି ଏଠାରେ ଲାଗି ରହିଥାନ୍ତା ମାଆଙ୍କ ପଣା ସଂକ୍ରାନ୍ତି ଉତ୍ସବ, କିନ୍ତୁ କରୋନାର କରାଳ ରୂପ ଆଗରେ ସବୁ ଯେମିତି ମଳିନ ପଡ଼ିଯାଇଛି। ଲକଡାଉନ ସମୟରେ ଭକ୍ତମାନେ ଘରେ ରହି ମାଆଙ୍କର ପୂଜାର୍ଚ୍ଚନା କରିବା ପାଇଁ ସ୍ଥାନୀୟ ପ୍ରଶାସନ ଏବଂ ମନ୍ଦିର କମିଟି ତରଫରୁ ଅନୁରୋଧ କରାଯାଇଛି, ତଥାପି ମା ଭକ୍ତକୁ ଚାହିଁ ବସିଛି। ଭକ୍ତ ପୁଣି ଥରେ ମା ପାଖକୁ ଫେରିବ, ଆଉ ପୁଣି ଥରେ ଏଇ ବେଢ଼ା ହସି ଉଠିବ। ଯେ ଆଜିର ଏଇ ଯେଉଁ କରୋନା ଭାଇରସକୁ ନେଇ ଲୋକେ ଏତେ ଡରି ଯାଇଛନ୍ତି ଯେ, ଏବଂ ଲୋକଙ୍କ ମଧ୍ୟରେ ସଚେତନ ମଧ୍ୟ ଜାଗ୍ରତ ହୋଇଛି, ସେମାନେ ଆଜି ମନ୍ଦିରକୁ ଆସିବା ବଦଳରେ, କିନ୍ତୁ ଏଇ କରୋନା ଭାଇରସ ପାଇଁ ସେମାନେ କେହି ମନ୍ଦିରକୁ ଆସିନାହାନ୍ତି ଏବଂ ନିଜ ଘରେ ନିଜେ ନିଜେ ପୂଜା କରୁଛନ୍ତି। ସୁନ୍ଦରଗଡ଼ରୁ ସୁନୀଲ ପଣ୍ଡାଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ।